ଜୟ ଜଗନ୍ନାଥ ସାଙ୍ଗମାନେ, ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟର ଫେଜ୍ ୱାନ୍ରେ 5929 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହନ କରିବେ। 2024 ମସିହା ଜାନୁଆରୀ 1 ତାରିଖରେ ସେ ଏହାର ମୂଳଦୁଆ ପକାଇବେ। ଏହା କେବଳ ଆଉ କେବଳ ଭୁବନେଶ୍ୱରରେ ହିଁ ଚାଲିବ। ସାଙ୍ଗମାନେ, ରାଜ୍ୟ ସରକାର ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ଏହି ପ୍ରକଳ୍ପଟି ଯେଉଁ କରିବେ, ସେଥିରେ ଆମ ଓଡ଼ିଶାର ଉନ୍ନତି ହେବ ନା ଅବନତି ହେବ, ଚାଲନ୍ତୁ ଏହା ବିଷୟରେ ବୁଝିବାକୁ ଚେଷ୍ଟା କରିବା। In a major development, Odisha government is contemplating starting the much awaited metro train service between the twin cities of Cuttack and Bhubaneswar. ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ପାଦେ ପାଦେ ଆଗଉଛି ପ୍ରକଳ୍ପ କାମ। ସର୍ଭେ ଚାଲିଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରକୁ ଦେବା। ସାଙ୍ଗମାନେ, ଡିପିଆର୍ ମାନେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ଏଥିପାଇଁ 5929 କୋଟି ଟଙ୍କା ଇନଭେଷ୍ଟ କରିବେ, ଯାହାକି ସମ୍ପୂର୍ଣ୍ଣ ହେବା ପାଇଁ ବା କମ୍ପ୍ଲିଟ୍ ହେବା ପାଇଁ 4 ବର୍ଷର ସମୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ତାର ଫାଷ୍ଟ ଫେଜ୍ରେ 26 କିଲୋମିଟର ଦେଇଯିବ 20ଟି ଷ୍ଟେସନ ମାଧ୍ୟମରେ। ଏଇ ଯେଉଁ 20ଟି ଷ୍ଟେସନ ଯେଉଁ ସ୍ଥାନ ଗୁଡ଼ିକରେ ତିଆରି ହେବ, ସେଇ ସ୍ଥାନ ଗୁଡ଼ିକ ହେଲା ଯଥା Biju Patnaik airport, capital hospital, Shishu Bhavan, Bapuji Nagar, Bhubaneswar railway station, Ram Mandir square, Pani Vihar, Acharya Vihar square, Jaydev Vihar square, Xavier square, rail Sadan, district centre, Daman square, Patia square, K I I T square, Nandan Vihar, Raghunathpur, Nandankanan zoological park, Phulpokhari ଏବଂ ତ୍ରିଶୁଳିଆ ସ୍କୋୟାର ଇତ୍ୟାଦି ଇତ୍ୟାଦି ସ୍ଥାନ ଗୁଡ଼ିକରେ ଏହି 20ଟି ଷ୍ଟେସନ ହେବ। ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ବହନ କରିବେ। ଏହାକୁ ଓଡ଼ିଶାର ଫାଇଭ୍ ଟି ପଦକ୍ଷେପ ଭାବରେ ମଧ୍ୟ ଗ୍ରହଣ କରାଯିବ। ଚଳିତ ବର୍ଷ 210 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ଚିଫ୍ ମିନିଷ୍ଟର ଅଫିସରୁ ସୂଚନା ମିଳିଛି। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଏଇ ଯେଉଁ ପ୍ରୋଜେକ୍ଟ ଦ୍ୱାରା ଆମ ଓଡ଼ିଶାକୁ କ'ଣ ଫାଇଦା ହେବ, ଓଡ଼ିଶାକୁ କ'ଣ ବେନିଫିଟ୍ ରହିବ, ଏହାଦ୍ୱାରା ଆମ ଓଡ଼ିଶା କ'ଣ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବ କି, ଏହାଦ୍ୱାରା ଓଡ଼ିଶାକୁ କ'ଣ ଲାଭ ରହିବ, ତ ଏହା ବିଷୟରେ ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା। ଏହି ପ୍ରୋଜେକ୍ଟର ଫେଜ୍ ୱାନ୍ଟି କମ୍ପ୍ଲିଟ୍ ହେବା ପାଇଁ 4 ବର୍ଷ ଲାଗିବ। ତ ଏହି ସମୟ ମଧ୍ୟରେ ଓଡ଼ିଶାର ଯେତେ ସବୁ ଶ୍ରମିକ ଅଛନ୍ତି, ସେମାନେ ନିଯୁକ୍ତ ପାଇପାରିବେ, ଯାହାଫଳରେ ସେମାନେ ମଧ୍ୟ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ। ତ ଏଇଟା ରହିଲା ଗୋଟିଏ ବେନିଫିଟ୍ ଏହାର। ସାଙ୍ଗମାନେ, ଦ୍ୱିତୀୟଟି ଆସିଲା, ଏହା ଫଳରେ କମ୍ ସମୟରେ ଯାତାୟାତ ହେବ, ଯାହାଫଳରେ ତୁମ ହାତରେ ମଧ୍ୟ ସମୟ ବଞ୍ଚିଯିବ। ମ୍ୟାଜିକ୍ ବ୍ରିକ୍ସର ଗୋଟିଏ ରିପୋର୍ଟ ଅନୁସାରେ ଭୁବନେଶ୍ୱରରୁ ପୁରୀ 64 କିଲୋମିଟର ଯିବା ପାଇଁ ଏଇ ଯେଉଁ ମେଟ୍ରୋ 30 ମିନିଟ୍ର ସମୟ ନେବ। ଏହା ଫଳରେ ଆମ ରାଜ୍ୟର ଇକୋନୋମିକ୍ ମଧ୍ୟ ଗ୍ରୋଥ୍ ହେବ। ଭାରତରେ 15ଟି ସିଟିରେ ମେଟ୍ରୋ ଚାଲିଲାଣି, କିନ୍ତୁ ଓଡ଼ିଶାର କୌଣସି ସିଟିରେ ମଧ୍ୟ ମେଟ୍ରୋ ଚାଲି ନାହିଁ। ଏହି ମେଟ୍ରୋ ପ୍ରୋଜେକ୍ଟଟି ଭୁବନେଶ୍ୱରରେ ହେଲେ ଓଡ଼ିଶା ଫେମ୍ କମାଇବାରେ ଗୋଟିଏ ଷ୍ଟେପ୍ ଆଗକୁ ଯାଇପାରିବ। ଏବେ ଜାଣିବା ଏହି ପ୍ରୋଜେକ୍ଟର ଡିମେରିଟ୍ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଆମ ସରକାର କ'ଣ କଲେ ନା 5929 କୋଟି ଟଙ୍କା କେବଳ ଗୋଟିଏ ପର୍ଟିକୁଲାର ଏରିଆ ପାଇଁ ହିଁ ବ୍ୟୟ କଲେ, ମାନେ ଖର୍ଚ୍ଚ କରିଦେଲେ। ଯଦି ଏହା ଓଡ଼ିଶାର ଅନେକ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି, ସେଗୁଡ଼ିକରେ ଯଦି ଏଗୁଡ଼ିକ ବ୍ୟୟ କରିଥାନ୍ତେ, ତାହେଲେ ଓଡ଼ିଶା ଟୁରିଷ୍ଟ ପ୍ଲେସ୍ର ଗୋଟିଏ ଭଲ ଟୁରିଷ୍ଟ ପ୍ଲେସ୍ରେ ମଧ୍ୟ ସ୍ଥାନ ପାଇପାରିଥାନ୍ତା। ଆଉ ଏହା ଫଳରେ ବାହାରର ଅନେକ ଲୋକ ଅଛନ୍ତି ଯେଉଁମାନେ ବୁଲିବାକୁ ଭଲ ପାଆନ୍ତି ଟୁରିଷ୍ଟ ପ୍ଲେସ୍ ଗୁଡ଼ିକୁ, ସେଗୁଡ଼ିକ ଯଦି ଓଡ଼ିଶାକୁ ଆସିଥାନ୍ତେ, ତାହେଲେ ଓଡ଼ିଶାର ମଧ୍ୟ ଇକୋନୋମିକ୍ ଗ୍ରୋଥ୍ କରିବାରେ ଏହା ସହାୟକ ହୋଇପାରିଥାନ୍ତା। ସାଙ୍ଗମାନେ, ଏଇ ଯେଉଁ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ବାବଦରେ ଆପଣଙ୍କର ମତ କ'ଣ? ଏହା ରାଜ୍ୟ ସରକାରଙ୍କ ଠିକ୍ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଉ ଗୋଟିଏ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ଦେଇଥାଏ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।